ସମୟ ସମୟ ସକାଳ 7ଟା ମୋ ବାବା ସବୁବେଳେ ସେଇଠିକି ଯାଆନ୍ତି କୁକୁରକୁ ନେଇକି ବୁଲେଇବାକୁ ଯାଆନ୍ତି। ସେ ରୋଡ଼ରେ ସେମାନେ ଗଲାବେଳେ ସବୁବେଳେ ସେ ଆଜି ସକାଳୁ ସକାଳୁ ସିଏ IAS ଅଫିସର ଯିଏ BS ଯାଦବ ସିଏ ମୋ ବାବାଙ୍କୁ ତାଙ୍କ ସ୍ତ୍ରୀ ତାଙ୍କ ସିକ୍ୟୁରିଟି ଗାର୍ଡ଼ ସହିତ ବାଡ଼େଇଛନ୍ତି। ବାଡ଼ିଲା ପରେ କହିଲେ ତୁ ଚାକରଟା ଚାକର ହେଇ ତାକୁ ଗୋଇଠାବିଟା ମାରିଲେ। ପ୍ରଶାସନ କ୍ଷେତ୍ରରେ ସେମାନେ ଥାଇକି ଯଦି ସେମାନେ ଯେମିତି କରୁଛନ୍ତି ତା ସାଧାରଣ ଲୋକ କ'ଣ କରିବେ? ଯଦି ସିଏ ଏତେ ସିଏ ନିଜେ ଆଇନକୁ ନିଜ ହାତକୁ ନେଇପାରୁଛନ୍ତି ତାହେଲେ ସାଧାରଣ ଲୋକ ଆଇନକୁ ନେବେନି କ'ଣ ପାଇଁ? ନାଇଁ, ପୂର୍ବରୁ ସେମିତି କିଛି କହିନାହାନ୍ତି। ମୁଁ ବି ବେଳେବେଳେ ବି ମୁଁ ନେଇକି ଯାଏ ସେ ରାସ୍ତାରେ, କେହି କିଛି କୁହନ୍ତିନି। ମୋ କୁକୁର ବି ସିଏ ମୁଁ ଆପଣଙ୍କୁ କୁକୁର ସିଏ ଆଜି କହିବା କଥା ଯେ ତୁ କ'ଣ ପାଇଁ କୁକୁର ନେଇକି ଯାଉଛୁ? ତୁ କୁକୁର ନେଇ ଯାଉଛୁ, ଆମର ଅସୁବିଧା ହେଉଛି। ବାବା କହିଲେ ଯେ ଅସୁବିଧା କ'ଣ ହେଉଛି ନା ଆମର ଦୁଇଟା କୁକୁର ଅଛି, ଆମର ଯିବାକୁ ଅସୁବିଧା ହେଉଛି। ବାବା କହିଲେ ତମେ ମୋ କୁକୁର ତ କିଛି ଆପଣଙ୍କର କରୁନି, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ରାସ୍ତା ତ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆମେ ଆମ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଯାଉଛୁ। ଆପଣ ଯେଉଁ ମୋତେ ବାଡ଼େଇଲେ କ'ଣ ପାଇଁ? ସେ ତୁ ତା ଚାକର ବାକର କରିକି ଏମିତି କଲେ, ଯଦି IAS ଅଫିସର ଏମିତି କରୁଛନ୍ତି ତାହେଲେ ସାଧାରଣ ଲୋକ କ'ଣ କରିବେ? ଆପଣ ମୋତେ କୁହନ୍ତୁ। କୁକୁରଟାକୁ ନେଇକିରି ତା ଗେଟ୍ ପାଖରେ ଗଲା ସଦାବେଳେ ତ ଯାଇ ସିଏ ଭାବୁଛି କାହିଁକି ମୋ ଗେଟ୍ ପାଖରେ କୁକୁରଟାକୁ ନେଇକି ଯାଉଛୁ ବୋଲି ମୋର ଅସୁବିଧା ହେଉଛି, ମୋ କୁକୁର ଖୋଲିପାରୁନି, ତୁ କାହିଁକି ମୋ ଗେଟ୍ ପାଖରେ ନେଇକି ଯାଉଛୁ ବୋଲି ସେ ସେଇଥିପାଇଁକି ତା କୁକୁରଟାକୁ ଛାଡ଼ିକିରି ମୋତେ ଗୋଇଠା ବିଦା ମାରିକି ଗୋଇଠା ମାରିକିରି ତଳେ ଫୋପାଡ଼ିଦେଲା। ସେଇ ଯେଉଁ ଯାଦବ ମୋତେ ତଳେ ଫୋପାଡ଼ିଦେଲା, କିଛି ଶତ୍ରୁତା ନାହିଁ। ସିଏ ଭାବୁଛି ମୋ କୁକୁର ଯେଉଁ ବାହାରୁଛନ୍ତି ମୋର ଅସୁବିଧା ହେଉଛି ବୋଲି ସିଏ ସେଇଥିପାଇଁ କି କହିଲା ତୁ କାହିଁକି ଏପଟେ କୁକୁର ନେଇକି ଆସୁଛୁ? କିଛି କୁହା କି ନାହିଁ। ମୁଁ ଯେ କୁକୁରଟାକୁ ଖୋଲାରେ ନେଇକି ଯାଉଛି ବୋଲି ତାର କିଛି ସବୁଦିନ ଯାଏ ତାର କିଛି ଅସୁବିଧା କରେନି, ସିଏ ତାର ବାଟରେ ଯାଇ ଆଉ ମୁଁ କହିଲି ମୁଁ ଗୋଟେ ଚାକିରି କରିଛି, ତୁ କାହିଁ ମୋତେ ତୁ ତା ରେରା କରୁଛୁ? ମୁଁ ଗୋଟେ ଚାକିରି କରିଛି, ମୋର ନିଜର କୁକୁର, ମୁଁ ଚାକର ନୁହେଁରେ। ଏକଥା କହିବା ସତ୍ତ୍ୱେ ସିଏ ମୋତେ ଗୋଇଠା ବିଦା ମାରିକିରି ତଳେ ଫୋପାଡ଼ି ଦେଲା।